ପଚା ପଚା ପରିବା ନେଇ ଜାଣିଛୁ କଣ ପରିବା କେତେ ଏଇଟା କଣ ଏଇଟା ପଚାର ରେଟ୍ ପଚାର ଏଇଟା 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 ଯୋଉ ଏଇଟା ହଉଛି ବାଇଗଣ ଏଇଟା କେତେ ଦିନ ରସ୍ତା କେତେ ନବାକୁ ଭଲ କେଜି 40 ଟଙ୍କା ମୁଁ ଯାଏ ସେଠି କିଣି ନାଇଁ ନାଇଁ ଆସ ନାଇଁ ଆମ ସେଠି ତମ ଏଠି କହିଲ ତମର ବାଇଗଣ କେତେ ଏଠି 20 ଟଙ୍କା ଆଚ୍ଛା ଏଠି କେତେ ବାଇଗଣ କେତେ ଫ୍ରେଶ୍ ଦେଖାଯାଉଛି ଏଇଟା ସଜ ବାଇଗଣ କୋଉଠି ପଚା ପଚି ଜିନିଷଟା ଥିଲା କି କହୁଛୁ ବାଇଗଣ ସଜ ବାସି ପକୋଡ଼ା ପକୋଡ଼ା ବାସି ସଜ ଅଛି ବାଇଗଣ ନେଇ ଖରାରେ ଶୁଖି ଯାଇଛି 60 ପକୋଡ଼ା ପକଡ଼ି ଯାଇଛି ପୋଡ଼ିକି ଟିକେ ଖାଇ ହବନି ବାଜିକି ଟିକେ ଖାଇ ହବନି ସବୁ ତ ଖରାରେ ଶୁଖି ସାକି ଯାଇଛି କିରା ନା 10 ଟଙ୍କା ଦିଏ ନହେଲେ ମୁଁ ଯାଉଛି ମାଉସୀ ଅସୁବିଧା ମାନେ ମନ ପାଇଲା ମାଉସୀ ଅସୁବିଧା ଆଉ ପକେଇ ଦଶ ପୋଟଳ ଏ ପୋଟଳଟା କେତେ 100 ଟଙ୍କା ମାଉସୀ ସବୁ ପ୍ରକାର କାରବାର ଦେଇକି ପଚେଇ ଦେଇଛୁ ପାଣି ପକେଇ ଦେଇଛୁ